ଦେଖନ୍ତୁ ଆଜ୍ଞା ମୁଇଁ କହିବାଟା ଆମେ ନିଜେ ଜାଣିବା କଥା ପୁରା ଡଙ୍ଗା ସକାଳେ ଗୋଟେ ତୋର ଲଙ୍ଗାଇ ଦେବା ସଞ୍ଜ ବେଲେ ଦିନ ବେଲେ ବନ୍ଦ କରିଦେବା ସବୁ କାମ ସାରିଲା ବେଳେ ଆମର ଫୁଲସ ଆଜ୍ଞା ମାନେ ବି ଏଠି କାମ କରି ଆସ ଆଚ୍ଛା ହଁ ଦିନ ଯାକ କାମ କରି ସଞ୍ଜ ବେଲେ ଲଙ୍ଗାଇବାର ଡଙ୍ଗା ଆଚ୍ଛା ସେମିତି କରି ଶହୀଦ ସ୍ତମ୍ଭ ତିଆରି ହେଇଥିଲା ଜୋର ଜବରଦସ୍ତ ଆପଣ କାମ କରିଥିଲେ ଆଜ୍ଞା ଜୋର ଜବରଦସ୍ତ ବୋଲେ ଆଶା କାମ କରିବାର ତୁମର ଆମର ପଞ୍ଚାୟତଟା ତୁମେ ନ କଲେ କିଏ କରବା ଆଚ୍ଛା ବୋଲେ ଡୋର କେ ମାଟ କେ ସବୁ ଆସିକରି କୋର୍ଟତେ ରହିଲୁ ଆର ରାତି ଦିନ ଦିନ ବେଲେ ଘରର କାମ ଗୋଟେ ବୋଲି କରବାର ଦିନ ବେଲେ ଗୋଟେ ଗୋବିନ୍ଦ ଆଜ୍ଞା କହୁଥିଲେ ଯେ ଆହୁରି ବର୍ତ୍ତମାନ ତିନିଟା ପଞ୍ଚାୟତରେ ଆମ ଦବଦବା ଅଛି ଯନ୍ତ୍ରୀ ଗୋଟା କହୁଥିଲେ ରାଲେ ଗୁଡା ଗୋଟେ କହୁଥିଲେ ଆଉ ଗୋଟେ ପଞ୍ଚାୟତ ତିନିଟା ପଞ୍ଚାୟତ ଏବେ ବି ତାଙ୍କ ଦବଦବା ଅଛି ଆଜ୍ଞା ଆମେ ତ କୁଆଡ଼େ ବୁଲୁ ନାହିଁ ଆମର ଘରେ ଘର ହେଲେ ଆମର ଆମର ପଞ୍ଚାୟତ ମାତ୍ର ଟିକେ ଏବେ ଟିକେ ଶାନ୍ତି ଏବେ ଆପଣ ନିର୍ଭୟରେ ବୁଲୁଛନ୍ତି ତ ସଭି ଅଞ୍ଚଳରେ ନିର୍ଭୟରେ ବୁଲୁଛୁ ନିର୍ଭୟରେ ଲୋକ ବୁଲୁଛନ୍ତି ଆଜ୍ଞା ଏଠିକାର ଲୋକ ନିର୍ଭୟରେ ରହୁଛନ୍ତି ଏଠିକାର ଲୋକ କିନ୍ତୁ ରାଲିଗାଡ଼ା ଧୂଳିପୁଟ ଯନ୍ତ୍ରୀ ଗାଜୁଲମାବାଡ଼ି ଅଣ୍ଡ୍ରାପାଲି ପଞ୍ଚାୟତ ସେଠି ପହଞ୍ଚି ପାରିନି ନାଇଁ ଆଜ୍ଞା ବିଏସ୍ଏଫ୍ ଯାଇପାରିନି ନାଇଁ ସେଠି ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ଭିତରେ ଭୟ ଅଛି।